ମନେ ରଖିଥାନ୍ତି ଗୋଟେ କଥା, କମ୍ପିଟିସନ କେବେ ସେମାନେ ଜିତନ୍ତିନି ଯିଏ ସବୁଠୁ ଶକ୍ତିଶାଳୀ, ବଟ୍ ସେମାନେ ଜିତନ୍ତି ଯିଏ କେବେ ହାର ମାନେନି। ନମସ୍କାର ଓଡ଼ିଶା, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡିଓକୁ। ତ ଆଜି ମୁଁ କୌଣସି ବ୍ଲଗ ଆଣୁନି। ଆଜିର ମୋର ଭିଡିଓର ଟପିକ ହଉଛି କମ୍ପିଟିସନ ଦୁନିଆ। ମନେ ରଖିଥାନ୍ତି ଗୋଟେ କଥା, କମ୍ପିଟିସନ କେବେ ସେମାନେ ଜିତନ୍ତିନି ଯିଏ ସବୁଠୁ ଶକ୍ତିଶାଳୀ, ବଟ୍ ସେମାନେ ଜିତନ୍ତି ଯିଏ କେବେ ହାର ମାନେନି। ମାନେ ଆଜି ମୁଁ ହାରି ଯାଇଛି, ଠିକ ଅଛି କାଲି ଜିତିବି, ବାସ୍ ଏଇଭଳିଆ ମନୋଭାବ ଯୋଉମାନେ ରଖନ୍ତି ନା, ସିଏ ହିଁ ଆଗକୁ ସଫଳ ହୁଅନ୍ତି ବା ସେଇମାନେ ହିଁ ଆଗକୁ ସଫଳତା ଲାଭ କରନ୍ତି। ଆଜିର ଦୁନିଆ ହଉଛି ଗୋଟେ କମ୍ପିଟିସନର ଦୁନିଆ। ଏଠି କଣ କରୁଛନ୍ତି ଲୋକମାନେ କହିଲେ, ମାନେ ସମସ୍ତେ ନିଜ ସ୍ୱପ୍ନ ପଛରେ ଦୌଡୁଛନ୍ତି, କେମିତି ଆମେ ଯୋଉ ସ୍ୱପ୍ନଟା ଦେଖିଛୁ ଆମେ ତାକୁ ପୂରଣ କରିବୁ। ଆକ୍ଚୁଆଲି ଆମ ମାନଙ୍କ ଭୁଲ କଣ ରହୁଛି ଜାଣିଛ ନା ସାଙ୍ଗମାନେ, ଆମେ କଣ କରୁଛେ ନା ଆଉ ଜଣଙ୍କୁ ଆମର କମ୍ପିଟିଟର ଭାବେ ଇଏ କରୁଛେ, ମାନେ ତାକୁ ଆମେ ଦେଖି କମ୍ପିଟ୍ କରୁଛେ କି ଆମେ ତାକୁ କେମିତି, ମାନେ ତାଠୁ କେମିତି ଆମେ ଆଗକୁ ଯିବୁ। ବଟ୍ ସେଇଟା ଭୁଲ। ସବୁବେଳେ ନିଜର ଗତକାଲି ସହ, ମାନେ ନିଜ ସହ କମ୍ପିଟ୍ କରନ୍ତୁ। ସେଇ ଟାଇମରେ ଦେଖିବେ ଆପଣଙ୍କୁ ଯୋଉ ଭଳିଆ ସକ୍ସେସ୍ ମିଳିବ ନା, ଆଉ କାହା ସହିତ ସେତିକି କମ୍ପିଟ୍ କରିକି କେବେ ବି ଆପଣ ପାଇବେନି। ଆଉ ଗୋଟେ କଥା ସାଙ୍ଗମାନେ, ସମୟକୁ ଯଦି ଆପଣ ସଠିକ ଭାବରେ ବ୍ୟବହାର କରିପାରୁଛନ୍ତି ନା, ତ କମ୍ପିଟିସନ ଆଗକୁ ବଢିବା ବି ସହଜ ହୁଏ ଆପଣ ମାନଙ୍କ ପାଇଁ। ଏଇଟା ତ ଆପଣ ମାନେ ନିହାତି ଭାବରେ ଜାଣିଥିବେ, ଯିଏ ଆଜି ପରିଶ୍ରମ କରେ ସେ ନିହାତି ଭାବରେ କାଲି ସଫଳତା ଲାଭ କରେ। ତ ଆଦେହରେ କିଛି ଡାଉଟ ନାହିଁ। ତ ଏଇଥିରୁ ଆମେ କଣ ଶିଖିଲେ ସାଙ୍ଗମାନେ, ମାନେ ପରିଶ୍ରମଟା ହିଁ ଆମ ସକ୍ସେସ ର ମୂଳ କାରଣ। ଆଉ ଯଦି ଆମେ ବିନା ପରିଶ୍ରମରେ ଆମେ କହିବା ମୋ ପାଖରେ ଟ୍ୟାଲେଣ୍ଟ ଅଛି, ମୁଁ ତ ମାନେ ସକ୍ସେସ ହେଇଯିବି, ବଟ୍ ସେଇଟା ଆପଣ କେବେ ବି ହେଇପାରିବେନି। ସେଇଟା ହଉଛି ଭାବିବାଟା ହିଁ ଆପଣଙ୍କର ବହୁତ ବଡ ଭୁଲ। ମାନେ ଯଦି ଆମେ ଗୋଟେ ଜିନିଷ ପାଇଁ ଆମେ କିଛି କାମ କରିବାନି, ତ ସେ ଜିନିଷଟା କଣ ଆମକୁ ଆକାଶରୁ ଖସିକି ଆସିକି ଆମକୁ କିଏ ଦେଇଦେବେ କି? ସେଇଟା ତ କେବେ ପସିବଲ ହେଇପାରିବନି ନା। ତ ନିହାତି ଭାବରେ ପରିଶ୍ରମ ସାଙ୍ଗମାନେ କରନ୍ତୁ। ଆଉ କାହାକୁ ନିଜର କମ୍ପିଟିଟର ନ ଭାବିକି ନିଜେ ନିଜକୁ ମାନେ କମ୍ପିଟ୍ କରନ୍ତୁ କି ମୁଁ ଏଇଟା ଭୁଲ କରିଛି, ସେ ଭୁଲ ମୁଁ ଏଇଟା ଶିଖି କାଲି ମୁଁ ଏଇ ଜିନିଷଟାକୁ ମୋର ଚେଞ୍ଜ କରିବି। ଗୋଟେ କଥା ସାଙ୍ଗମାନେ ସବୁବେଳେ ମନେ ରଖିଥିବେ, ମାନେ ଆପଣଙ୍କ ପାଖରେ ବହୁତ ସାରା ଟ୍ୟାଲେଣ୍ଟ ଅଛି, ସେଟା ସତ। ବଟ୍ ଯଦି ଆପଣ ପରିଶ୍ରମ କରୁନାହାନ୍ତି ନା, ସେ ଟ୍ୟାଲେଣ୍ଟ ଥାଇକି ବି ଆପଣଙ୍କ ପାଖରେ କିଛି ଲାଭ ନାହିଁ। ମୋ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି ବଟ୍ ମୁଁ କିଛି ପରିଶ୍ରମ କରିବିନି, ତ ମୁଁ ସକ୍ସେସ ହେବି କେମିତି? ତ ଯେତେ ଟ୍ୟାଲେଣ୍ଟ ଆପଣଙ୍କ ପାଖରେ ଥାଉ ନା କାହିଁକି, ସବୁବେଳେ ସାଙ୍ଗମାନେ ପରିଶ୍ରମ କରନ୍ତୁ। ଆଉ ସକ୍ସେସ ଟା କେମିତି ଆପଣଙ୍କ ପାଖକୁ ଆସିବ ସେଟା ଆପଣ ନିଜେ ହିଁ ଅନୁଭବ କରିପାରିବେ। ବଟ୍ ପରିଶ୍ରମଟା ନିହାତି ଦରକାର। ଗୋଟେ ମ୍ୟାଜିକ ସେଣ୍ଟେନ୍ସ କଣ ସାଙ୍ଗମାନେ ଜାଣିଛନ୍ତି, ହାର ମାନିବାଟା ଶେଷ ନୁହେଁ, ହାରରୁ ଶିଖିକି ଆଗକୁ ବଢିବାଟା ହିଁ ଆପଣଙ୍କ ସକ୍ସେସର ପ୍ରଥମ ପଦକ୍ଷେପ। ଆଉ ଏଇ ଗୋଟେ ଯଦି ଆପଣ ଆପଣଙ୍କ ମାଇଣ୍ଡରେ ରଖିକି ଆଗକୁ ବଢୁଛନ୍ତି, ତ ଆପଣ ନିଜେ ସେ ଜାଗାରେ ଫିଲ୍ କରିବେ କି ଆପଣଙ୍କୁ କୋଉ ମାନେ କୋଉ ଭଳିଆ ଭାବରେ ସକ୍ସେସ ମିଳିବ, କି ଆପଣ କୋଉ ଭଳିଆ ଭାବରେ ସକ୍ସେସ ହେବେ। ତ ସେଇ ଜାଗାରେ ଆପଣ ନିଜେ ବି ସେଇଟା ଅନୁଭବ ନିଜେ ହିଁ କରିପାରିବେ। ବାସ୍ ଲାଷ୍ଟକୁ ମୁଁ ଏତିକି କହିବି, କେବେ ବି କମ୍ପିଟିସନକୁ ଭୟ କରନ୍ତୁ ନାହିଁ। ନିଜ ଉପରେ ସବୁବେଳେ ବିଶ୍ୱାସ ରଖନ୍ତୁ କି ନାଇଁ ମୁଁ ଏଇ କାମଟା କରିପାରିବି। ଯଦି ମୁଁ ସେତିକି କଠିନ ପରିଶ୍ରମ କରିଥିବି, ତ ମୋଠୁ ମୋ ସକ୍ସେସଟା କେହି ଛଡେଇ ନେଇପାରିବେ ନାହିଁ। ତ ନିହାତି ଭାବରେ ସାଙ୍ଗମାନେ ପରିଶ୍ରମ କରନ୍ତୁ। ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ଠିକ କଥା, ତା ସହିତ ଟ୍ୟାଲେଣ୍ଟ ସହିତ ଆପଣ ଆପଣଙ୍କ ପରିଶ୍ରମଟାକୁ ବି ଆଡ୍ କରନ୍ତୁ। ତାପରେ ଦେଖନ୍ତୁ ଗୋଟେ ସକ୍ସେସ କେମିତି ଆପଣଙ୍କ ପାଦ ତଳେ ଆସିକି ପହଞ୍ଚିବ। ତ ଭିଡିଓଟା ଯଦି ଭଲ ଲାଗିଥିବ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆଉ ଯଦି ଭିଡିଓଟି ନୂଆ ଅଛନ୍ତି ତ ସାଙ୍ଗମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯିବେ। ଏଭଳିଆ ନୂଆ ନୂଆ ମୋଟିଭେସନ ଭିଡିଓ ଆଣିବି ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ। ତ ଏତିକି ଥିଲା ଆଜିର ଭିଡିଓ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।